ଗୁହାରୀ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ମୃତଦେହ ଘରକୁ ଆଣି କ୍ରିୟାକର୍ମ କରିବା ପାଇଁ ପରିବାର ପକ୍ଷରେ ସମ୍ବଳ ନଥିଲା। ଏନେଇ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁମ୍ବାଇରୁ ଫେରିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସହାରପୁର ଗାଁର ମୁରଲୀଧର ମହାକୁଡ଼ କାମ ଆଶାରେ ଗତ କିଛିଦିନ ତଳେ ଗାଁ ଛାଡ଼ି ମୁମ୍ବାଇକୁ ଯାଇଥିଲେ। ସେଠାରେ ସେ ଶ୍ରମଜୀବୀ ଭାବେ କାର୍ଯ୍ୟ କରୁଥିଲେ। ଅସୁସ୍ଥତାବଶତଃ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। କିନ୍ତୁ ପରିବାର ଲୋକଙ୍କ ପାଖରେ ମୁରଲୀଧରଙ୍କ ମୃତଦେହ ନିଜ ଜନ୍ମମାଟିକୁ ଫେରାଇ ଆଣିବା ଲାଗି ସେତେଟା ସମ୍ବଳ ନଥିଲା। ତେଣୁ ଗାଁକୁ ଆଣି କ୍ରିୟାକର୍ମ କରିବା ଲାଗି ପରିବାର ଲୋକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରାଯାଇଥିଲା। ଏ ବିଷୟରେ ଅବଗତ ହେବା ପରେ ଜିଲ୍ଲା ପ୍ରଶାସନକୁ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁମ୍ବାଇରୁ ମୃତ ମୁରଲୀଧର ମହାକୁଡ଼ଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟିକୁ ଫେରି ଆସିଛି। ଏପରିକି ମଙ୍ଗଳବାର ମୁରଲୀଧରଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ହ୍ୟାଲୋ ହ୍ୟାଲୋ ହଁ, କିଏ ବର୍ଷା କହୁଥିଲ? ହଁ, ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ, ଜାଣିଲ? ଆଚ୍ଛା, ହଁ, ଇଏ ମୁଁ ତ ଖବର ପାଇଲି ତମର ଯେଉଁ ବାପାଙ୍କର ଯେଉଁ ଅବସ୍ଥା ହେଲା, ଏବଂ ସେଥିପାଇଁ ମଧ୍ୟ ମୁଁ ଭାରି ଦୁଃଖିତ। ବୋଧେ ଆଜି ପହଞ୍ଚିଯିବ, ସବୁ ତ କଥାବାର୍ତ୍ତା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ, ଏବଂ ସେଠି ତାଙ୍କର ତୁମର ବାପାଙ୍କର ମୋର ଶରୀର ମଧ୍ୟ ଆସୁଛି, ରାସ୍ତାରେ ଅଛି, ଯାହା ମୁଁ ଖବର ପାଇଛି। ଆଜି ପହଞ୍ଚିଯିବ ରାତିରେ। ହ୍ୟାଲୋ, ସକାଳେ ପହଞ୍ଚିବ, 2:00 ପହଞ୍ଚିବ ବୋଲି ମୁଁ ଖବର ପାଇଥିଲି, ଡେରି ହେବ ଟିକେ। ଆଚ୍ଛା, ହଉ, ତୁମେ ଟିକେ ଧୈର୍ଯ୍ୟ ଧର, ହେଲା? ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ, ତୁମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା, ତୁମକୁ ଏତେ ଭଲ ପାଠ ପଢ଼ୁଛ, ଠିକ୍ ଅଛି, ବାକି ମୁଁ ତୁମ ସାଙ୍ଗରେ ଅଛି, ଆଉ ସେଥିପାଇଁ ମଧ୍ୟ ଏ କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଆମ ତରଫରୁ ସହଯୋଗ ରହିବ, ଏବଂ କାଲି ଏଠି ସବୁ ମୁଁ ଲୋକଙ୍କୁ ବି ପଠେଇବି, ସେମାନେ ବି ସେଠି ସହଯୋଗ କରିବେ, ଆଉ ତୁମେ ଧୈର୍ଯ୍ୟ ଧରିକି ରୁହ।